କୂଳ ଲଙ୍ଘୁଛି ବୁଢା ବଳଙ୍ଗ। ମୟୂରଭଞ୍ଜ ଜିଲ୍ଲା ବେତନାଟି ବ୍ଲକ ଅନ୍ତର୍ଗତ ପାଟିଳିପୁରା ପଞ୍ଚାୟତରେ ବିପଦ ସଂକୁଳ ଅବସ୍ଥାରେ ପ୍ରବାହିତ ହେଉଛି ବୁଢା ବଳଙ୍ଗ ନଦୀ। ନାଖରା ସେତୁ ନିକଟରେ ନଦୀକୂଳ ଲଙ୍ଘିବା ସହ ସୃଷ୍ଟି ହୋଇଛି ବିରାଟ ଗର୍ତ୍ତ, ଫଳରେ ନଦୀକୂଳିଆ ଗ୍ରାମବାସୀ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ବର୍ଷା ଋତୁ ଆରମ୍ଭରୁ ଏଭଳି ଅବସ୍ଥା ଦେଖାଦେଇଥିବା ବେଳେ ଆଗକୁ ଭୟଙ୍କର ହୋଇପାରେ ବୋଲି ଗ୍ରାମବାସୀ ଆଶଙ୍କା କରିଛନ୍ତି। ତେଣୁ ନଦୀବନ୍ଧକୁ ଉଚ୍ଚ କରି ପଥର ପ୍ୟାଚିଂ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସାର୍, ନାଖରା ପୋଲ ଅବସ୍ଥା ତ ଦେଖୁଛନ୍ତି, ଦୁଇ କଡ଼ ସାଇଡ଼୍ ସବୁ ଢଳେଇ ଖାଇଗଲାଣି, ଆଉ ଏଇଟା ବାଲେଶ୍ୱର ଆଉ ବାରିପଦାର ମାଉତ୍ରୀ କନେକ୍ସନ୍ ଲାଇନ୍ ରୋଡ଼୍ଟା, ଏଠି ବସ୍ ବି ଯାଉଛି, ଯେତେ ବହୁତ ବିପଦ ଅବସ୍ଥାରେ ଯାଉଛି। ଏବେ ବହୁତ ବିପଦ ଅବସ୍ଥାରେ ଅଛି ପୋଲ, କେତେବେଳେ ବି ପୋଲ ଗଡ଼ି ଯାଇପାରେ। ସେଇଟା ଆମେ ଟିକେ ରିକ୍ୱେଷ୍ଟ କରୁଛୁ ପ୍ରଶାସନକୁ, ଯଦି କୌଣସି ପ୍ରକାର ପିଚିଂ କରିକି ସେଇଟା ଯଦି ଟିକେ ସଂଶୋଧନ କରିଦେବେ, ହୁଏତ ନଦୀକଡ଼ ଲୋକ କିଛିଟା ଉପକୃତ ହେବେ, ଆଉ ତା ଯାହାଫଳରେ କି ଏଇନା ନଦୀକଡ଼ଟା ଖାଇଯାଉଛି, ସେଇଟା ଯଦି ଟିକେ ପଥର ପ୍ୟାଚିଂ କରିଦେବେ, ତାହେଲେ ସେଇଟା ଚାଷୀ ଭାଇମାନେ ଯେଉଁମାନେ ଆମର ସବୁ ଚାଷ କରୁଛନ୍ତି, ସେମାନେ ବି ଟିକେ ତାଙ୍କ ଚାଷ ଜମିଗୁଡ଼ା ସବୁ ଖାଇଯାଉଛି, ସେମାନେ ବି କିଛିଟା ଉପକୃତ ହୁଅନ୍ତେ। ନାଖରା ସେତୁଟି ବାରିପଦା ପୂର୍ତ୍ତ ବିଭାଗର ରୂପସାଠାରୁ ଠାକୁର ମୁଣ୍ଡାକୁ ସଂଯୋଗ କରିଥାଏ। ପ୍ରତିଦିନ ଏହି ପୋଲ ଦେଇ ଲୋକେ ବାରିପଦା, ବାଲେଶ୍ୱର, ଜଳେଶ୍ୱର ଓ ଭୁବନେଶ୍ୱରକୁ ଯାଆ ଆସ କରିଥାନ୍ତି। ମାତ୍ର ଏବେ ସେତୁ ନିକଟରୁ ମାଟି ଖସିବା ଓ ଗଣ୍ଡ ସୃଷ୍ଟି ହେବା ପରେ ଏହା ବିପଦ ସଂକୁଳ ଅବସ୍ଥାରେ ରହିଛି। ଏନେଇ ଗ୍ରାମବାସୀ ବାରମ୍ବାର ବେତନଟିର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଅନ୍ୟପଟେ ଏନେଇ କ'ଣ କହୁଛନ୍ତି ବେତନଟି ସରକାରୀ ଯନ୍ତ୍ରୀ, ଆସନ୍ତୁ ଶୁଣିବା। ସେଟା ତ ଆମର ୱେଲ୍ ଫାଉଣ୍ଡେସନ ହେଇଛି ଆଜ୍ଞା, ମାନେ 30 meter ଖଣ୍ଡେ ଭିତରକୁ ଯାଇଛି 100 foot ପାଖାପାଖି। ତେଣୁ 100 foot ପାଖାପାଖି ଯାଇଛି, ଇଏ ଗଣ୍ଡ କେତେ ହେଇଥିବ କିଛି ଅସୁବିଧା ହବନି ତା ଦେହରେ କିଛି। ପଥର ଆପଣଙ୍କର ରାପ୍ଟ ରାପ୍ଟ ଫାଉଣ୍ଡେସନ ଯେଉଁଗୁଡାକ ଥିବ ସେଗୁଡାକୁ ଷ୍ଟାର ହେଲେ ବୋଲ୍ଡର ପେଚିକୁ ହିଁ ହବ, ଯେମିତି ଆଉ ଭିତରକୁ, କାରଣ ସେଗୁଡା ବେଶୀ ଭିତରକୁ ଯାଇନଥାଏ, 2 meter 2.5 meter ପର୍ଯ୍ୟନ୍ତ ଯାଇଥାଏ। ଯେହେତୁ ଆମର ମିନିମମ 25 meter ଯାଇଥିବ ଭିତରକୁ, 25 meter ଭିତରେ ଗଲେ ସେ ନଈ ଭିତରେ ଯୋଉଟା ହଉଛି ଯୋଉ ଖାଉନି କି ବିରାଟ ବିରାଟ ନଈ ଭିତରେ ବି ପୋଲ ହଉଛି, ପାଇଲି ନେଇକି ନାଇଁ ଆମ ଭଳି ନେଇକି ହଉଛି, ତେଣୁ ସେଥିରେ ବ୍ରିଜ ପ୍ରତି କିଛି ଅସୁବିଧା ନାହିଁ। ଯଦି ପଥର ଫଥର ଯଦି ଖାଉଥିବ ଆପଣ ଏମ୍ବାଙ୍କମେଣ୍ଟ ବନ୍ଧଟା ଖାଉଥିବ, ତାହେଲେ ସେଟା ରିପେୟାରେବୁଲ କରାଯିବ। ବୁଢା ବଳଙ୍ଗ ନଦୀ ବନ୍ଧକୁ ଉଚ୍ଚ କରିବା ସହ ପଥର ପ୍ୟାଚିଂ କରିବା ପାଇଁ ସାଧାରଣ ଦାବି ହୋଇଛି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଡାର୍କ ଜଟିନ୍।